ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ଓଡ଼ିଶାର ବିକାଶ ଧାରା ପାଇଁ ରାଜ୍ୟବାସୀଙ୍କ ପ୍ରଗତିର ପ୍ରତୀକ ସାଜିଛି ବିଜୁ ଜନତା ଦଳ, ଯେଉଁଥିପାଇଁ ବିଭିନ୍ନ ଦଳ ଛାଡ଼ି ବିଜେଡି ମୁହାଁ ହେଉଛନ୍ତି ନେତା। ଏ କ୍ରମରେ ଆଜି ବିଜେଡିକୁ ଫେରିଛନ୍ତି ଯାଜପୁର ଜିଲ୍ଲାର ବରିଷ୍ଠ ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତି। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ତାଙ୍କ ସହିତ ଅନେକ ନେତୃବୃନ୍ଦ ବିଜେପିକୁ ପ୍ରତ୍ୟାଖ୍ୟାନ କରି ବିଜେଡି ପରିବାରରେ ସାମିଲ ହୋଇଛନ୍ତି। ଏ ମିଶ୍ରଣ ପର୍ବରେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ଧର୍ମଶାଳା ବିଧାୟକ ତଥା ବିଜୁ ଯୁବ ଓ ଛାତ୍ର ଜନତା ଦଳର ପରାମର୍ଶଦାତା ପ୍ରଣବ ବଳବନ୍ତ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ବିଜେଡିରେ ମିଶିଥିବା ସମସ୍ତ ନେତୃବୃନ୍ଦଙ୍କୁ ଦଳୀୟ ଉତ୍ତରୀୟ ଦେଇ ବିଜେଡିକୁ ସ୍ୱାଗତ କରିଥିଲେ। ନିଜର ପୁରୁଣା ଘରକୁ ଫେରିଆସିଥିବାରୁ ଭାବବିହ୍ୱଳ ହୋଇପଡ଼ିଥିଲେ ନରେଶ ଚନ୍ଦ୍ର ମହାନ୍ତି। ବର୍ତ୍ତମାନ ଦଳ ତାଙ୍କୁ ଯାହା ନିର୍ଦ୍ଦେଶ ଦେବ ତାହାକୁ ଶୃଙ୍ଖଳାର ସହିତ ପାଳନ କରିବା ସହିତ ତୃଣମୂଳ ସ୍ତରରୁ ଲୋକଙ୍କ ସେବା କରିବା ସହିତ ସଂଗଠନକୁ ସୁଦୃଢ଼ କରିବା ପାଇଁ ସେ ବିଧିବଦ୍ଧ। ଦଳ ତାଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ କରି ପୁଣି ଥରେ ବିଜେଡିରେ ସାମିଲ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମିଶ୍ରଣ ପର୍ବରେ ଆମର ସହିତ ସମ୍ମିଳିତ ହେଉଛନ୍ତି ଯାଜପୁରରୁ ଜଣେ ବରିଷ୍ଠ ନେତା, ତାଙ୍କର ଘର ବାହୁଡ଼ା, ତାଙ୍କ ପରିବାରକୁ ସେ ଫେରୁଛନ୍ତି ଏବଂ ତାଙ୍କ ସହିତ ଅନେକ ନେତୃମଣ୍ଡଳୀ ଆମ ସହିତ ଯୋଗ ଦେଉଛନ୍ତି। ତା ପୂର୍ବରୁ ମୁଁ କହିବାକୁ ଚାହେଁ, ଆମର ସହିତ ଅଛନ୍ତି ଦଳର ବରିଷ୍ଠ ନେତା, ମାନ୍ୟବର ବିଧାୟକ, ବିଜୁ ଯୁବ ଜନତା ଦଳ ଓ ଛାତ୍ର ଜନତା ଦଳର ଆଡ଼ଭାଇଜର ବଡ଼ ଭାଇ ଶ୍ରୀ ପ୍ରଣବ ବଳବନ୍ତରାୟ ମହୋଦୟ। ଆମର ସହିତ ଅଛନ୍ତି ଆଜି ଯେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଯାଜପୁର ଜିଲ୍ଲାର, ଜିଲ୍ଲାର ଯେ ସଭାପତି ଥିଲେ, ZP ଅଧ୍ୟକ୍ଷ ଥିଲେ ଯାଜପୁର ଜିଲ୍ଲାର, ସେ ହେଉଛନ୍ତି ଶ୍ରୀ ନରେଶ ଚନ୍ଦ୍ର ମହାନ୍ତି ମହୋଦୟ। ଏବଂ ତାଙ୍କ ସହିତ ଆଜି ଅନେକ ନେତୃମଣ୍ଡଳୀ ଅଛନ୍ତି ଯେଉଁମାନେ ତାଙ୍କ ଭଳି ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାଖ୍ୟାନ କରି ବିଜୁ ଜନତା ଦଳ ଏବଂ ବିଜୁ ପରିବାରରେ ସମ୍ମିଳିତ ହେଉଛନ୍ତି। ଆମେ ସମସ୍ତଙ୍କୁ କରତାଳି ସହିତ ସେମାନଙ୍କୁ ୱେଲକମ୍ କରୁଛୁ। ଏବଂ ବିଶେଷ କରି ଗୋଟିଏ ସୁନ୍ଦର ବିଷୟ ଆଜି ହେଉଛି ଯେ ନରେଶ ବାବୁଙ୍କ ସହିତ, ଶ୍ରୀ ନରେଶ ଚନ୍ଦ୍ର ମହାନ୍ତିଙ୍କ ସହିତ ବହୁ ଜଣ ନେତୃମଣ୍ଡଳୀ ଆମ ସହିତ ଏଇଠି ଅଛନ୍ତି। ମୁଁ ସେମାନଙ୍କର ନାଁ ପଢ଼ିଦେଉଛି। ଶ୍ରୀ ରଶ୍ମିରଞ୍ଜନ ମହାନ୍ତି, ନଟବର ସାହୁ, ସୁରେନ୍ଦ୍ର ନାୟକ, ବିନକେତନ ମଲ୍ଲିକ, ଭରତ ମଲ୍ଲିକ, ପ୍ରମୋଦ ସାମଲ, ସ୍ମୃତି ରଞ୍ଜନ ମହାନ୍ତି, ମାନଗୋବିନ୍ଦ ମଲ୍ଲିକ, ନିରଞ୍ଜନ ସାହୁ, ପ୍ରତାପ ବେହେରା, ହରେକୃଷ୍ଣ ସାହୁ, ଶ୍ରୀକାନ୍ତ ପରିଡ଼ା, ବିଜୟ ବେହେରା, ତ୍ରିନାଥ ପରିଡ଼ା, ରମେଶ ବେହେରା, ପଦ୍ମନାଭ ବରାଳ, ଲକ୍ଷ୍ମୀଧର ବରାଳ, ଗୋବିନ୍ଦ ବାରିକ, ଗିରିଧାରୀ ବାରିକ, ଗୌରାଙ୍ଗ ଦାସ, ସିଲୁ ଦାସ, ବୁଲୁ ଦାସ, ସଞ୍ଜୟ କୁମାର ପଣ୍ଡା, ଅଜୟ ରଣା, ଦୁର୍ଯ୍ୟଧନ ଦଳେଇ, ବଳରାମ ଦଳେଇ, ପ୍ରହ୍ଲାଦ ସାହୁ, ଜଗବନ୍ଧୁ ସାହୁ, ଉପେନ୍ଦ୍ର ସାହୁ, ଶେଷଦେବ ମଲ୍ଲିକ, ବାବୁଲି ମଲ୍ଲିକ, ନନ୍ଦକୁମାର ମଲ୍ଲିକ, କୈଳାସ ମଲ୍ଲିକ, ରାକେଶ ସାହୁ, ବାଇଧର ମଲ୍ଲିକ, ରାମଚନ୍ଦ୍ର ମଲ୍ଲିକ, ଶତ୍ରୁଘ୍ନ ବେହେରା, ସଞ୍ଜୟ ବାରିକ, ରମାକାନ୍ତ ସାହୁ, ସୁଭାଷ ପରିଡ଼ା, ଗୋପାଳ ସାହୁ, ସଦାନନ୍ଦ ପଣ୍ଡା, ରଜତ ଦଳେଇ, ସୁଧାକର ରଣା, ବୃନ୍ଦାବନ ଦଳେଇ, ଘନଶ୍ୟାମ ବେହେରା ଏବଂ ବନମାଳୀ ସାହୁ, ଆହୁରି ବହୁତ ଜଣ ଜଏନ୍ କରିଛନ୍ତି। କିନ୍ତୁ ସମସ୍ତଙ୍କ ନାଁ ପଢ଼ିଲେ ବହୁତ ସମୟ ଲାଗିବ, କିନ୍ତୁ ସମସ୍ତଙ୍କୁ ଆମେ ଆଦରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାଖ୍ୟାନ କରି ଯେଉଁ ଆସିଛନ୍ତି, ଆମ ସହିତ ଜଏନ୍ କରୁଛନ୍ତି ବିଜୁ ଜନତା ଦଳରେ, ସେଥିପାଇଁ ସେମାନଙ୍କୁ ଆମେ ସ୍ୱାଗତ କରୁଛୁ, ୱେଲକମ୍ କରୁଛୁ। ଏବଂ ବିଶେଷ କରି ଶ୍ରୀ ନରେଶ ଚନ୍ଦ୍ର ମହାନ୍ତି, ଆମର ବଡ଼ ଭାଇ, ଯିଏକି ଯାଜପୁର ଜିଲ୍ଲାର କେବଳ ଯେ ନେତୃତ୍ୱ ନେଉଥିଲେ ତାହା ନୁହଁ, ZP ପ୍ରେସିଡେଣ୍ଟ ମଧ୍ୟ ଥିଲେ, ଅଧ୍ୟକ୍ଷ ଥିଲେ, ସିଏ ଆକୃଷ୍ଟ ହୋଇ ତାଙ୍କର ନେତା, ସେ ଆଗରୁ ଆମ ସହିତ ଥିଲେ, ଏଇଟା ତାଙ୍କ ଘର ବାହୁଡ଼ା, ତାଙ୍କ ନିଜ ଘରକୁ ଆଜି ଭାଇ ଫେରି ଆସିଛନ୍ତି ବୁଲୁ ଭାଇ, ଏବଂ ସେଥିପାଇଁ ତାଙ୍କୁ ଏବଂ ସମସ୍ତଙ୍କୁ ଆମେ ପାଛୋଟି ନେଉଛୁ ସହୃଦୟ ସହିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସହିତ ଆମର ଅର୍ଗାନାଇଜେସନାଲ ସେକ୍ରେଟେରୀ ବଡ଼ ଭାଇ ବବି ଭାଇ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର ଯେଉଁ ଭଲ ପାଇବା ରହିଛି, ଯେଉଁ ନେତୃତ୍ୱ ରହିଛି, ଏସବୁର ଏହା ହେଉଛି ନିଦର୍ଶନ। କାର୍ଯ୍ୟକ୍ରମକୁ ଆଗକୁ ଯିବା ଆଗରୁ ପ୍ରଥମେ ତାଙ୍କୁ ୱେଲକମ୍ କରିବା, ଉତ୍ତରୀୟ ଦେଇ ତାପରେ ଦିଦି ପଦ ଆମେ ବକ୍ତବ୍ୟ ନେବା। ଆମ ଗ୍ରହଣରେ ଉପସ୍ଥିତ ସମସ୍ତ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ତାଙ୍କର
ପ୍ରଦୀପ ପାତ୍ର ମହୋଦୟ ଏବଂ ଆଜି ଯିଏ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ପରିବାରକୁ ପୁଣି ଫେରିଛନ୍ତି ଯାଜପୁର ଜିଲ୍ଲାର ପୂର୍ବତନ ଜେଡି ପ୍ରେସିଡେଣ୍ଟ ନରେଶ ଚନ୍ଦ୍ର ମହାନ୍ତି, ଯାହାଙ୍କୁ ସମସ୍ତେ ବୁଲୁ ଭାଇ ବୋଲି ଜାଣିଛନ୍ତି। ସେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ଆମ ପରିବାର ସାଙ୍ଗରେ ସାମିଲ ହୋଇଛନ୍ତି ଏବଂ ତାଙ୍କ ସହିତ ତାଙ୍କର ସମସ୍ତ ସମର୍ଥକମାନେ ଆଜି ସାମିଲ ହୋଇଛନ୍ତି, ଯେଉଁଟା ସାଂସଦ ମହୋଦୟ ଆପଣଙ୍କୁ ବିସ୍ତୃତ ଭାବେ ତାର ଲିଷ୍ଟ ପଢ଼ି ଶୁଣିଛନ୍ତି। ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳ ଯାଜପୁରରେ ସବୁବେଳେ ବିଜୁ ଜନତା ଦଳ ଘର କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ତାଙ୍କ ଘର ପାଉଡ଼ା ଫଳରେ ନିଶ୍ଚିନ୍ତ ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ ଏବଂ ଆହୁରି ମଜବୁତ ହେବ। ବହୁତ ବହୁତ ଧନ୍ୟବାଦ। ନମସ୍କାର। ମୁଁ ଅନୁରୋଧ କରିବି ନରେଶ ବାବୁଙ୍କୁ ବୁଲୁ ଭାଇଙ୍କୁ ଦ୍ୱିପଦ କରେ। ଆଜି ଏଠି ଉପସ୍ଥିତ ଅଛନ୍ତି ଆମର ପ୍ରିୟ ସଂସଦ ସସ୍ମିତ ବାବୁ, ଧର୍ମସଭାର ବିଧାୟକ ମୋ ସାନ ଭାଇ ପ୍ରଣବନ୍ତ ରାୟ, ମୋ ସାଙ୍ଗରେ ଆସିଥିବା ମୋ ଭାଇମାନେ, ମୋତେ ବିସ୍ମରଣ କହିବାକୁ କହିଲେ ଲାଜ ଲାଗୁଛି। ଆମେ ସବୁ କଂଗ୍ରେସରେ ଥିଲୁ, 84 ମସିହାରେ ଜନତା ଦଳରେ ଯୋଗ ଦେଇଥିଲୁ। ମୋର ପ୍ରିୟ ନେତା ଆମ ନିର୍ବାଚନ ମଣ୍ଡଳୀର ସ୍ୱର୍ଗତ କଳ୍ପତରୁ ଦାସ, ତାଙ୍କ ସମୟରେ ମଧ୍ୟ ବିଜୁ ଜନତା ଦଳ ଗଠନ ହେଇଥିଲା, ସେଥିରେ ତାଙ୍କ ସାଙ୍ଗରେ ଆମେ ସାମିଲ ଥିଲୁ। ସାମୟିକ ଭାବରେ ମୁଁ ଟିକେ ଅଭିମାନ କରିଥିଲି, ମୋ ଅଭିମାନକୁ କେହି ଠିକ୍ ସେ ବୁଝିପାରିନଥିଲେ। ସେ ଯାହା ହଉ, ମୁଁ ଡିସେମ୍ବର 14 ଦିନ ବିଜେପି କି ଦଳରେ ଯୋଗ ଦେଇଥିଲି ସତ, କିନ୍ତୁ ମୋର ଆତ୍ମା ମୋ ମନ ବିଜୁ ଜନତା ଦଳରେ ଥିଲା। ସେ ଯାହା ହଉ, ମୁଁ ଅନ୍ୟ କିଛି କଥା କହି ଚାହୁଁନାହିଁ। ଆମେ ସମସ୍ତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ସଦାବେଳେ ଆଗରୁ ଥିଲୁ, ଏବେ ବି ଅଛୁ, ଆଗାମୀ ଦିନରେ ବି ରହିବୁ। ତେଣୁ ଏଟାକୁ ମିଶ୍ରଣ ପର୍ବ କହିଲା ବେଳକୁ ମୋତେ କେମିତିଆ ଲାଗୁଛି। ଆଉ ଅଧିକ କଥା କିଛି କହିବାକୁ ଚାହୁଁନାହିଁ। ଆମେ ସମସ୍ତେ ମିଳିମିଶି ଆଗାମୀ ନିର୍ବାଚନରେ କେମିତି ପୁଣି ବିଜୁ ଜନତା ଦଳ ସରକାର କରିବ, ଏଥିପାଇଁ ଆମେ ସମସ୍ତେ ମିଳିତ ଉଦ୍ୟମ କରିବୁ। ମୋର ପଞ୍ଚମୁଷା ଭଳି ଯେଉଁ ଭୂମିକା ରହିବା କଥା, ସେ ଭୂମିକା ରହିବ ହିଁ ରହିବ।